ଆମ ଗାଁ ନାଁ ହେଉଛି ବଦଳା କଳମାଟି। ମୋ ନାଁ ହେଉଛି ଉଷାମଣି ବାରିକି। ମୁଁ ଇଏ ଅନ୍ନପୂର୍ଣ୍ଣା ସଂଗଠନର ମେମ୍ବର। ମୁଁ ଏଥିରୁ ଋଣ 4 ଥର ଆଣିଲାଣି, ଥରେ 5,000, ଥରେ 8,000, ଥରେ 18,000। ଆଉ ମୁଁ ବହୁତ ସୁବିଧା ମଧ୍ୟ ହେଉଛି ବି ସୁଝିବା ପାଇଁକା, କମ୍ ସୁଧରେ ବି ମିଳୁଛି। ତେଣୁକରି ମୁଁ ଆଣି ଏଇ ପାନ ଗରଜରେ ଲଗାଏ। ଏଠି ଅଧିକା ସୁଧ 2 ଟଙ୍କା ସୁଧ ପଡ଼ୁଛି, ତ ଏଠି ଟିକେ କମ୍ ସୁଧ ପଡ଼ୁଛି, ଆଉ ସେଇଥିପାଇଁକା ଆମେ ଏଠୁ ଆଣିଲୁ। ଆମେ ପାନ ବିହନ ଯେତେବେଳେ ଫାଷ୍ଟରୁ ପକାଉ, ମାନେ ଗୋଟେ ନେଖା ଗଣ୍ଠି ରଖିକି ଗୋଟେ ନେଖା ପାନ କାଟିକି ଆଣୁ, 1,000କୁ ମାନେ 3,000 ଟଙ୍କା ସେତେବେଳେ ରେଟ୍ ହେଇଥାଏ। ସେଇ ସମୟରେ ଆଣିକରି ବରତିରେ ଚାର ପକାଉ, ତାକୁ ପୋତିବୁ, ତାପରେ ନଡ଼ା ଘୋଡ଼େଇବୁ, ତାପରେ 21 ଦିନ ଯାହା ପାଣି ସିଞ୍ଚିବୁ, ତାପରେ ପାଣି ଦିନକୁ ହାରାହାରି 10-20 ଥର ନେଖା ସେ 21 ଦିନ ଭିତରେ ମରିବ। ତାପରେ ନଟ ଯେଉଁଠୁ ବଢ଼ି ବଢ଼ିକା ଚାଲିବ, ତାପରେ ପାଖୁଡ଼ି ଆସି ପୋତା ହେବ। ତାପରେ ବାଉଁଶ ବତା ଯେବେ କିଣିକି ଆଣୁ, 20-25-30 ହଜାର ଟଙ୍କାର ଖାଲି ବତା ବାଉଁଶ କିଣା ହେଇକି ଆସିବ, ମାନେ ବାହାରୁ ଆସେ। ଏଇଥିରୁ ଆମେ ଇଏ କରିକିରି ଛୁଆପିଲା ଚଳେଇ ଲାଭବାନ ହେଇ ବର୍ଜରେ ଲଗାଇ, ମାନେ ଋଣ ଫୁଣ ଯେଉଁ ତୁମଠୁ ଆମେ ଆଣୁଛୁ ତାକୁ ସୁଝାସୁଝି ସବୁ କରୁଛୁ ଏଇଥିରୁ ଆଉ। ପ୍ରଥମେ ତ ସେମିତି ଚଳୁଥିଲୁ, ଏଇ ବର୍ଜ ବାଡ଼ି ପର ମୂଲ୍ୟ ଲଗେଇବାକୁ ଯାଉଥିଲୁ, ଏବେ ଆଉ ଯିବାର ନାହିଁ ଆଉ, ଏଇଥର ଖଟୁଛୁ ଖାଉଛୁ ଆଉ।